ମନ୍ଦିର ସଂସ୍କାର ମାମଲାରେ ସରକାରଙ୍କୁ ସୁପ୍ରିମ ଝଟକା। ସ୍ଥାୟୀ ପ୍ରଶାସକ ନିଯୁକ୍ତି ନେଇ ଶୁଣାଇଲେ ଚରମ ବାଣୀ। ଡିସେମ୍ବର 31 ନୁହେଁ, 4 ସପ୍ତାହରେ ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। ସରକାରଙ୍କ ଟାଳଟୁଳ ନୀତିକୁ ନେଇ ବର୍ଷିଲେ ସେବାୟତ ଏବଂ ବୁଦ୍ଧିଜୀବୀ। ଶ୍ରୀମନ୍ଦିର ସଂସ୍କାର ମାମଲାରେ ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶକୁ ଦେଖନ୍ତୁ, ଯେଉଁଥିରେ 24 ଘଣ୍ଟିଆ ସ୍ଥାୟୀ ମୁଖ୍ୟ ପ୍ରଶାସକ ନିଯୁକ୍ତି ପାଇଁ କହିଛନ୍ତି ସର୍ବୋଚ୍ଚ ଅଦାଲତ। ହେଲେ ସ୍ଥାୟୀ ମୁଖ୍ୟ ପ୍ରଶାସକ ନିଯୁକ୍ତି ନ କରି ସମୟ ଗଡ଼ାଇ ଚାଲିଛନ୍ତି ସରକାର। ଏବେ ପୁଣି ଡିସେମ୍ବର 31 ପର୍ଯ୍ୟନ୍ତ ସମୟ ଦେବାକୁ ଆବେଦନ କରିଥିଲେ ରାଜ୍ୟ ସରକାର, ହେଲେ ଏ ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି ସୁପ୍ରିମକୋର୍ଟ। 2019 ନଭେମ୍ବର 4 ଅନ୍ତରୀଣ ନିର୍ଦ୍ଦେଶ ପରେ 2020 ମାର୍ଚ୍ଚରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦେବାବେଳେ ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି କରିବେ ବୋଲି କହିଥିଲେ, ହେଲେ ସେବେଠାରୁ ବିଭିନ୍ନ ଆଳରେ ସମୟ ଗଡ଼ାଇ ଚାଲିଛନ୍ତି। ଏବେ ପୂର୍ତ୍ତ ବିଭାଗ ଏବଂ ଖାଦ୍ୟ ଯୋଗାଣ ସଚିବ ଥିବା ଭିବି ଯାଦବ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି। ସରକାର ସୁପ୍ରିମକୋର୍ଟ ନିର୍ଦ୍ଦେଶ ପାଳନରେ ଟାଳଟୁଳ ନୀତି କରୁଥିବାରୁ ସମାଲୋଚନା କରିଛନ୍ତି ସେବାୟତ ଏବଂ ବୁଦ୍ଧିଜୀବୀ। ସ୍ଥାୟୀ ମୁଖ୍ୟ ପ୍ରଶାସକ ରହିବା ନିହାତି ଦରକାର। ଆଜି ମନ୍ଦିର ଭଲ ମନ୍ଦ କ'ଣ ହେଲେ ଆପଣଙ୍କର ତାଙ୍କର ଯେଉଁ ଅଛନ୍ତି ADM, ସେ ଉଣୁଛନ୍ତି ମୁଖ୍ୟ ପ୍ରଶାସକଙ୍କୁ, ସିଏ ରହିଲେ ଭୁବନେଶ୍ୱରରେ, ସିଏ କେତେବେଳେ ଆସିବେ କ'ଣ କରିବେ, ନୀତି ନିଘଣ୍ଟ ଭଲ ମନ୍ଦ ଜାନି ଯାତ୍ରା ଏଠି ନିର୍ଭର କରେ ଜଣେ ସ୍ଥାୟୀ ହାକିମ ଉପରେ। ସେ ADM ପଚାରିତ ସ୍ଥାୟୀ ମୁଖ୍ୟ ପ୍ରଶାସକ ଆସିଗଲେ ହୁଏତ ସବୁଗୁଡ଼ାକ ଫଣ୍ଡା ଖୋଲିଯିବ, ତେଣୁ ରାଜ୍ୟ ସରକାର ଭୟଭୀତ ଅଛନ୍ତି। ସରକାରଙ୍କର ଯେଉଁ ଷଡ଼ଯନ୍ତ୍ର, ସେ ଷଡ଼ଯନ୍ତ୍ରରେ 4 ସପ୍ତାହରେ ମୁଖ୍ୟ ପ୍ରଶାସକ ନିଯୁକ୍ତି ହେବ, ଏ କଥା ସନ୍ଦେହ ସୃଷ୍ଟି କରୁଛି, ମନ ଭିତରେ ଆଶଙ୍କା ସୃଷ୍ଟି କରୁଛି। ଜଗନ୍ନାଥ ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଯେ ଶ୍ରୀମନ୍ଦିର ପ୍ରଶାସନ ଶୃଙ୍ଖଳିତ ହେଉ, ଠିକ୍ ଭାବରେ ଚାଲୁ ଏବଂ ଜାଲିଆତି ଲୋପ ପାଉ। ମନ୍ଦିର ନୀତିକାନ୍ତି ଦର୍ଶନରେ ଅସୁବିଧା ହେବା ସହ ଯେଉଁ ଡ୍ରେସ୍ କୋଡ଼୍ ଲାଗୁ ହୋଇପାରୁନାହିଁ ଏବଂ ବର୍ତ୍ତମାନ ସେବକମାନଙ୍କ ଉପରେ କାହାର କର୍ତ୍ତୃତ୍ୱ ରହୁନାହିଁ, ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ବିନମ୍ର ଅନୁରୋଧ କରୁ ସରକାରଙ୍କୁ ଶୀଘ୍ରାତିଶୀଘ୍ର ଜଣେ ସ୍ଥାୟୀ ମୁଖ୍ୟ ପ୍ରଶାସକ ନିଯୁକ୍ତି ଦିଅନ୍ତୁ, ଶ୍ରୀମନ୍ଦିରକୁ ଏତେ ହେୟ ଜ୍ଞାନ କରା ନଯାଉ। ତେବେ ପ୍ରଶ୍ନ, କାହିଁକି ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରୁନାହାନ୍ତି? ଶୁଣନ୍ତୁ ଏନେଇ କ'ଣ କହିଥିଲେ ପୁରୀ ଆସିଥିବା ମୁଖ୍ୟ ଶାସନ ସଚିବ। ସରକାର ସେ ବିଷୟରେ ସଚେତନ ଅଛନ୍ତି, ନିଶ୍ଚିନ୍ତ ସରକାର ତାକୁ ସହୃଦୟତାର ସହିତ ବିଚାର କରିବେ ଏବଂ ଶ୍ରୀମନ୍ଦିର ଏବଂ ପୁରୀ ସହର ପାଇଁ ଯାହା ଭଲ ନିଶ୍ଚିନ୍ତ ସରକାର ତ ଅନେକ କିଛି କରିଛନ୍ତି ଏବଂ ଭବିଷ୍ୟତ ମଧ୍ୟ ସେ ସମ୍ପର୍କରେ ନିଶ୍ଚିନ୍ତ ଠିକ୍ ନିଷ୍ପତ୍ତି ନେବେ। ସରକାର ସୁପ୍ରିମକୋର୍ଟ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରୁଥିବାରୁ ଅଦାଲତ ଅବମାନନା ମାମଲା ରୁଜୁ କରିବା ପାଇଁ ଚେତାଇ ଦେଇଛି ଶ୍ରୀ ଜଗନ୍ନାଥ ସେନା। ସୁପ୍ରିମକୋର୍ଟରେ ଯେଉଁ ସୁପ୍ରିମ ଝଟକାକୁ ଆମେ ସ୍ୱାଗତ କରୁଛୁ ଏବଂ ତୁରନ୍ତ ସ୍ଥାୟୀ ପ୍ରଶାସକ ନିଯୁକ୍ତି କରାଯାଉ। ଯଦି ସ୍ଥାୟୀ ପ୍ରଶାସକ ତୁରନ୍ତ ନିଯୁକ୍ତି ନ କରିବେ ତାହେଲେ ଏ ବାବଦକୁ ନେଇକି ଆଗାମୀ ଦିନରେ ଜଗନ୍ନାଥ ସେନା ନିଶ୍ଚିତ ରୂପେ ଆନ୍ଦୋଳନ କରିବ। ଅର୍ଥ ଧର୍ମ କାମ ମୁଖ୍ୟ ଯେଉଁ 4 ଦ୍ୱାର ତାକୁ ବନ୍ଦ କରିଦେଇ ଗୋଟେ ଦ୍ୱାର ଭକ୍ତଙ୍କୁ ଗହଳି କରାଇବାଟା ଏଇଟା ବ୍ୟବସ୍ଥା ଠିକ୍ ନୁହଁ। 4 ଦ୍ୱାର ଖୋଲାଯାଉ, ସ୍ଥାୟୀ ପ୍ରଶାସକ ନିଯୁକ୍ତି କରାଯାଉ, ରତ୍ନଭଣ୍ଡାର ମଧ୍ୟ ଗଣତି ହେଉ ଏବଂ ସବୁ କାର୍ଯ୍ୟ ଯାହା ସୁପ୍ରିମକୋର୍ଟ କହିଛନ୍ତି ଏ ସମସ୍ତ ଆଦେଶ ପାଳନ କରାଯାଉ। ମହାପ୍ରଭୁଙ୍କ ନୀତିକାନ୍ତିରେ ଶୃଙ୍ଖଳା ସହ ସ୍ଥାୟୀ ମୁଖ୍ୟ ପ୍ରଶାସକ ନିଯୁକ୍ତି କରିବା ଶ୍ରୀମନ୍ଦିର ସଂସ୍କାର ମାମଲାରେ ପ୍ରମୁଖ ପ୍ରସ୍ତାବ ରହିଥିଲା, ମାତ୍ର ସଂସ୍କାର କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହୋଇନଥିବାରୁ ପୂର୍ବ ପରି ଏବେ ମହାପ୍ରଭୁଙ୍କ ନୀତିକାନ୍ତିରେ ବିଶୃଙ୍ଖଳା ହେଉଛି। ଦର୍ଶନ ବେଳେ କିଛିଦିନ ତଳେ ଦୋଳାଚକଟା ସ୍ଥିତି ଉପୁଜିଥିଲା। ଶ୍ରୀମନ୍ଦିର ସଂସ୍କାର ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶ ଅନୁସାରେ ଶ୍ରୀମନ୍ଦିର ସଂସ୍କାରର 22 ପ୍ରସ୍ତାବ ଭିତରେ ମୁଖ୍ୟ ପ୍ରଶାସକ ନିଯୁକ୍ତି ପରି ଅନେକ ପ୍ରସ୍ତାବ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇନି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗଣେଶ, ସନାତନ, ଚିତ୍ତରଞ୍ଜନଙ୍କ ସହ ଆଲୋକ ଆଶୁତୋଷ ଏବଂ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।